କାନ୍ଥରେ ଚିତ୍ର ଆଙ୍କିବା ହେଉ କି କାଠରେ କାରିଗରୀ ହେଉ, ଗପ ଲେଖିବା ହେଉ କି ନାଟକ ଉପନ୍ୟାସ ରଚନା ହେଉ, ନିଜର ନିରବଚ୍ଛିନ୍ନ ସାଧନା ଓ ନିଷ୍ଠା ମାଧ୍ୟମରେ ପ୍ରଶଂସନୀୟ କୃତିତ୍ୱ ଅର୍ଜନ କରୁଛନ୍ତି ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ କଣ୍ଟାପଡ଼ା ଗାଁର ଶିଳ୍ପୀଗୁରୁ ପ୍ରହଲ୍ଲାଦ ପାଣି। 81 ବର୍ଷ ବୟସରେ ଉପନୀତ ପ୍ରହଲ୍ଲାଦଙ୍କ କାଠ କାରିଗରୀ ନିଶା ପରିଣତ ବୟସରେ ବି ଅମଳିନ ରହିଛି। 14 ବର୍ଷ ବୟସରୁ ବଟାଳି ଧରିଥିବା ପ୍ରହଲ୍ଲାଦ 8 ଦଶନ୍ଧି ପରେ ବି ନିହାଣରୁ ଫେରାଇ ନାହାନ୍ତି ମୁହଁ। କାଠରେ ତ ସମସ୍ତେ କରନ୍ତି କାମ, କିନ୍ତୁ ବାଉଁଶରେ ମୂର୍ତ୍ତି ଗଢ଼ି ସେ ସୃଷ୍ଟି କରିଛନ୍ତି ବିସ୍ମୟ। ଗାନ୍ଧି ଓ ବୁଦ୍ଧଙ୍କ ବିଗ୍ରହ କରିବା ପରେ ସେ ଏବେ ଗଢ଼ୁଛନ୍ତି ଦଶାବତାରଙ୍କ ମୂର୍ତ୍ତି। ଏସବୁ ପାଇଁ ସେ କୌଣସି ତାଲିମ ନେଇନାହାନ୍ତି କି କୌଣସି ଅନୁଷ୍ଠାନରେ ପଢ଼ିନାହାନ୍ତି ପାଠ। ମୁଁ ତ ତାଙ୍କୁ ଦେଖି ଆସୁଛି, ମୋର ଜନ୍ମରୁ ଆମେ ସାଙ୍ଗ, ସେ ମୋ ମାମୁଁ, ମୁଁ ତାଙ୍କ ଭଣଜା। ଆଜି 80-83 ବର୍ଷ ହେଲା, ଆଉ ମୁଁ ବି ତାଙ୍କ ସାଙ୍ଗର ମିସ୍ତ୍ରୀ କାମ କରିଛି, କାଠ କାମ, ପଲିସ କାମ, ଆଉ ବିଭିନ୍ନ ଡିଜାଇନ୍ର ପଲଙ୍କ, ଆଲନା, ଡ୍ରେସିଂ ଟେବୁଲ, ଆଉ ଆପଣଙ୍କର ଏ ଯେଉଁ ଗଡ଼୍ରେଜ ଆଲମିରା, ୱାର୍ଡ଼ରୁମ୍, ଡାଇନିଂ ଟେବୁଲ, ଚେୟାର, ବିଭିନ୍ନ ପ୍ୟାଟର୍ଣ୍ଣର ଆଉ ବିଭିନ୍ନ ସୂକ୍ଷ୍ମ କାମରେ ଚେୟାର ଗୁଡ଼ିକ, ପଲଙ୍କ ଗୁଡ଼ିକ ସେ ସବୁ ତିଆରି କରିଛନ୍ତି। ଲେଖକ ସେ ଜଣେ ଭଲ ସାହିତ୍ୟିକ, ତା ସହିତ ତାଙ୍କର ନିଜର ତୁଳିରେ କାଗଜରେ ସେ ଯେଉଁ ଚିତ୍ର ଆଙ୍କନ୍ତି, ସାରା ଭାରତବର୍ଷରେ ବୋଧହୁଏ ଏମିତି କେହି ଆଙ୍କୁନଥିବେ। ସେ ଜଣେ ବିସ୍ମୃତ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର 3ଟି ବହି ବି ମୋର ହସ୍ତଗତ ହୋଇଛି, ଗୋଟେ ହେଉଛି ନିର୍ବାଣ, ଗୋଟେ ହେଉଛି 7ରୁ 70 ଗୋଟେ କବିତା ସଂକଳନ, ତା ସହିତ ଆମର ଯେଉଁ ମଝି ପାହାଚରେ ଦେଖା ଗୋଟେ ଉପନ୍ୟାସ, ସେ ବି ମୋର ହସ୍ତଗତ ହୋଇଛି, ମୁଁ ବି ନିଜେ ପଢ଼ିଛି, ବହୁତ ସୁନ୍ଦର ଜ୍ଞାନ ସେମାନଙ୍କର। ଦିନରେ କାଠ କାରିଗରୀ ଓ ରାତିରେ ପୁସ୍ତକ ଲେଖା ପାଲଟିଛି ପ୍ରହଲ୍ଲାଦଙ୍କ ଦିନଚର୍ଯ୍ୟା। ନିଜ ବଡ଼ ବାପା ତଥା ଗୁରୁଙ୍କ ନାଁରେ ସେ ପ୍ରତିଷ୍ଠା କରିଛନ୍ତି ନାରାୟଣ ଚନ୍ଦ୍ର କଳା ମନ୍ଦିର। ନିଜ ଘରକୁ ସଂଗ୍ରହାଳୟର ରୂପ ଦେଇ ସେଥିରେ ନିଜେ ତିଆରି କରିଥିବା ସାମଗ୍ରୀ ସବୁକୁ ସେ ସଜାଇ ରଖିଛନ୍ତି। ନିଶା ନିବାରଣ, କରୋନା ଦୂର, ଗାଁ ପରିବେଶ, ନାରୀ ସୁରକ୍ଷା ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥାକୁ ଚିତ୍ରରେ ସେ ଦେଇଛନ୍ତି ଜୀବନ। କେବଳ ଚିତ୍ର କି କାଠ କାରିଗରୀ ନୁହେଁ, ବରଂ ସାହିତ୍ୟ ରଚନାରେ ସେ ପାଲଟିଛନ୍ତି ଧୂରିଣ। ନିଜେ 7ମ ଶ୍ରେଣୀ ଯାଏଁ ପଢ଼ିଥିଲେ ବି ଲେଖିଲେଣି 14 ଖଣ୍ଡ ପୁସ୍ତକ। ସେଥିରୁ ମଝି ପାହାଚରେ ଦେଖା, ନିର୍ବାଣ, କଳିଙ୍ଗ ପୁତ୍ର ଓ ପଲ୍ଲୀ ଦର୍ପଣ ଆଦି 4ଟି ପୁସ୍ତକ ପ୍ରକାଶିତ ହୋଇଥିଲେ ବି ଅପେକ୍ଷାରେ ରହିଛି ଆଉ 10 ପୁସ୍ତକ। ପିଲାଦିନରୁ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଭାବରେ ଆସିଥିବାରୁ ସେ ଏଭଳି ଅଭିଜ୍ଞତା ହାସଲ କରିଥିବା କହିଛନ୍ତି ପ୍ରହଲ୍ଲାଦ। ସ୍ୱାମୀଙ୍କ କର୍ତ୍ତବ୍ୟ ପରାୟଣତା ଆମ ପାଇଁ ପ୍ରେରଣା ବୋଲି କହିଛନ୍ତି ତାଙ୍କ ପତ୍ନୀ। ମୁଁ 70 ବର୍ଷ କତିରୁ ବାବା ବାହା ହେଇକି ଆସିଛି, ତା ପର କତିରୁ ସେତେ କାମ କରୁଥିଲେ, ମିସ୍ତ୍ରୀ କାମ, ଛୁଆଙ୍କୁ ପାଠ ସାଠ ପଢ଼େଇକିନି ମଣିଷ କଲେ ସବୁ ଛୁଆ ବି ପୁରୀ ଖୁସି ହୁଅନ୍ତି। ଆଉ ଏମିତି ମଉସା ତାଙ୍କର ଯାହା କରନ୍ତି ମୋତେ ବରାତ କରନ୍ତି, ଯାହାକୁ ମୁଁ ନିଏ, ପୁଛି ପାଛି ଦିଏ, ଆଇଟ୍ କରେ ସେ ଜିନିଷ, ଆଇଟ୍ ନ କଲେ ବାବା ଏମିତି ହେଇକି ରହିବ ନା। ଆଉ ଏମିତି ସାହାଯ୍ୟ ଟିକେ କରୁଛି, ଆଉ ପିଲାମାନେ ବି ସାହାଯ୍ୟ କରନ୍ତି, ଖୁସି ହୁଅନ୍ତି ସବୁ ପିଲା। ଆପଣ ବି ମଉସାଙ୍କୁ ସାହାଯ୍ୟ କରନ୍ତି? ହଁ, ପୁଛା ପୁଛି ଝଡ଼ା ଝଡ଼ି ନ କନେ ବାବା ଏମିତି ହବ ନା, ବଟାଳି ଦିଅ, ହାତରେ ଦିଅ, ଯାହା କହିବେ ମୁଁ ସେମିତି ଦିଏ। କୌଣସି ଲୋକଠାରୁ ମୁଁ ଶିଖିନାହିଁ, କୌଣସି ସ୍କୁଲ ବା କୌଣସି ଟ୍ରେନିଂ ବା କୌଣସି କଲେଜରେ ଶିଖିନି, ଯାହା ମୁଁ କରିଛି ସିନେମା। ଆଉ ମୋର ଜଣେ ପୃଷ୍ଠପୋଷକ ଥିଲେ ଜଗଦୀଶ ଖେମକା ବୋଲି, ସେ ସାରା ଭାରତରେ ମୋତେ ବହୁତ ବଡ଼ ବଡ଼ ଜାଗା ତାଙ୍କ ସାଙ୍ଗରେ ନେଇକି ଦେଖେଇଲେ। ମୋର ଗୋଟେ ମାନେ ଜନ୍ମରେ ଏମିତି ପ୍ରବୃତ୍ତି, ମୁଁ ଯାହା ଦେଖେ ଖାତାରେ ଆସିକି ଆଗରେ ଡ୍ରଇଂ କରିଦେମି, ତାପରେ ନିଜେ କରିମି। 100 ପିଲାଙ୍କୁ ମୁଁ ମଣିଷ କରିଛି, ମୁଁ ଓଡ଼ିଶାକୁ ଦେଇଛି 100 ଶିଳ୍ପୀ ଶ୍ରମିକ। କାଠରେ ମୁଁ ଫୁଲ ତିଆରି କରିଛି, ବାଉଁଶରେ ବି ମୁଁ କରିଛି, ସବୁକିଛି। ପ୍ରତ୍ୟେକ କାମ ପ୍ରତ୍ୟେକ କାମ ଠାରୁ ଭିନ୍ନ, ସବୁ କାମରେ କିଛି ନୂତନତ୍ୱ ରହିଛି। ମାଇନର ପାସ୍ ପ୍ରହଲ୍ଲାଦ ସୃଷ୍ଟି କଲେଣି 70+ ଶିଳ୍ପୀ। କାଠ, ବାଉଁଶ ଓ କାନଭାସକୁ ଜୀବନ ଦେଇ ଉତ୍କଳୀୟ କଳାକୁ କରିଛନ୍ତି ସମୃଦ୍ଧ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।